ଏଇଠି ସିନ୍ଧି ଚୋର ତାମିଲନାଡୁରୁ ଆସିଛି। ରାତି ଅଧରେ ଓଡିଶାର ବୈଭବକୁ ଲୁଟ କରିବାର ଷଡଯନ୍ତ୍ର କରୁଛି, ଲୁଟ କରିବାର ଷଡଯନ୍ତ୍ର କରୁଛି। ସବୁ କରେଇ ଦେବା ଭାଇ ଭଉଣୀ ମାନେ, କରେଇ ଦେବା। ଆଉ ସହିବାନୀ ଗୁମାସ୍ତାକୁ ଓଡ଼ିଶାରେ ପରିବର୍ତ୍ତନ କରିବା, କଳା ପାହାଡ଼କୁ ତଡ଼ିବା, ଓଡ଼ିଆ ଯୁବକଙ୍କ ଚାକିରି ଲୁଟୁଥିବା କ୍ରୀତ ଦାସ ଯିବ ଜେଲ୍। ବିଜୟ ସଂକଳ୍ପ ସମାବେଶରେ ନବୀନ, ଗୁମାସ୍ତା ଓ କ୍ରୀତ ଦାସଙ୍କୁ ଧର୍ମେନ୍ଦ୍ରଙ୍କ କଡ଼ା ଭର୍ସନା। 24 ବର୍ଷ ସରକାରରେ ରାଜ୍ୟରେ କ'ଣ ହୋଇଛି ବିକାଶ କଲେ ପ୍ରଶ୍ନ। 6ଟି ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ୍ କ୍ୟାମ୍ପେନ୍, ହଜାର ହଜାର ଜନତାଙ୍କ ଗହଣରେ ପାୱାର ଶୋ। ନିମାପଡ଼ା, କାକଟପୁର, ପାରାଦ୍ୱୀପ, ଜଗତସିଂହପୁର, ତିର୍ତ୍ତୋଲ ଓ ଧାମନଗର ଦଳୀୟ ପ୍ରାର୍ଥୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଗୋଟିଏ ଦିନରେ 6-6ଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାନ୍ଦବାଲିରେ ବିଶାଳ ରୋଡ ଶୋ କରି ପଦ୍ମଫୁଲରେ ଭୋଟ ପାଇଁ ନିବେଦନ କରିଛନ୍ତି। ଏଥିସହ ବିଜୟ ସଂକଳ୍ପ ସମାବେଶରେ ନବୀନ ସରକାର ଓ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ନିମାପଡ଼ାରେ ନିର୍ବାଚନୀ ପ୍ରଚାରରେ ବର୍ଷିଲେ ଧର୍ମେନ୍ଦ୍ର, କହିଲେ ଏଠି ଗୁମାସ୍ତାର ଜଣେ କ୍ରୀତ ଦାସ ଅଛି, ଓଡ଼ିଆ ମେଧାବୀ ପିଲାଙ୍କୁ ମାହାଲ ମାଣ୍ଡା ବନାଉଥିବା ଦଲାଲ ଜେଲ ଯିବ। ଇଏ ଯୋଉ ଦଲାଲ ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମାହାଲ ମାଣ୍ଡା ବନାଉଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। କୀର୍ତ୍ତ ଦାସ ବ୍ଲାକ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ। କାକଟପୁରରେ ତାମିଲନାଡୁରୁ ଆସିଥିବା କଳା ପାହାଡ଼, ସିନ୍ଧି ଚୋର, ଭଡ଼ାଟିଆ ଗୁମାସ୍ତାକୁ ଓଡ଼ିଶାରୁ ତଡ଼ିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଇଠି ସିନ୍ଧି ଚୋର ତାମିଲନାଡୁରୁ ଆସିଛି, ରାତି ଅଧରେ ଓଡ଼ିଶାର ବୈଭବକୁ ଲୁଟ କରିବାର ଷଡଯନ୍ତ୍ର କରୁଛି, ଲୁଟ କରିବାର ଷଡଯନ୍ତ୍ର କରୁଛି। ସବୁ କରେଇ ଦେବା ଭାଇ ଭଉଣୀ ମାନେ, କରେଇ ଦେବା। ପାରାଦ୍ୱୀପରେ ବିଜୟ ସଂକଳ୍ପ ସମାବେଶରେ ବିଜେପି ସରକାରରେ ଅପାର ସମ୍ଭାବନାର ଅଞ୍ଚଳ ଓଡ଼ିଶାର ଭାଗ୍ୟଦ୍ୱୀପ ପାରାଦ୍ୱୀପରୁ ଉଦୟ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପାରାଦ୍ୱୀପ ଗୋଟିଏ ଶିଳ୍ପାଞ୍ଚଳ, ଓଡ଼ିଶାର ପରିଚୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠି କହିଛନ୍ତି ପାରାଦ୍ୱୀପରୁ ହିଁ ଓଡ଼ିଶାର ଭାଗ୍ୟଦ୍ୱୀପର ଉଦୟ ହେବ। ଓଡ଼ିଶାର ଭାଗ୍ୟଦ୍ୱୀପ ପୂର୍ବୋଦୟ ପାରାଦ୍ୱୀପରୁ ଉଦୟ ହେବ। ତିର୍ତ୍ତୋଲ ସଭାରେ 24 ବର୍ଷ ଶାସନରେ ଭଲ କାମ କରିଥିବା, ଡିଣ୍ଡିମ ପିଟୁଥିବା ବିଜେଡି ସରକାରଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପିଇବା ପାଣି ପାଇପରେ ଆସୁଛି, ଶିକ୍ଷକ ଅଛନ୍ତି, ଡାକ୍ତର ଅଛନ୍ତି, କାମଧନ୍ଦା ଏଇଠି ମିଳେ ନା ଦାଦନ, କାମଧନ୍ଦା ଏଇଠି ମିଳେ ନା ଦାଦନ। 24 ବର୍ଷର ଶାସନ ସମୟ ଆସିଛି ସରକାର ବଦଳାଇବାର। ଜଗତସିଂହପୁର ବିଜୟ ସଂକଳ୍ପ ସମାବେଶରୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ସିଏ ଭଡ଼ାଟିଆଙ୍କୁ ନିର୍ଭର କରିପାରନ୍ତି, ଓଡ଼ିଆ ଲୋକମାନଙ୍କ ଉପରେ କୌଣସି ବାଧ୍ୟବାଧକତା ନାହିଁ ଏ ଭଡ଼ାଟିଆକୁ ସ୍ୱୀକାର କରିବା ପାଇଁ। ପଛ ଦରବାଜାରେ ଯେଉଁମାନେ ଆସିକି ଓଡ଼ିଶାକୁ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ନିର୍ବାଚନରେ ଓଡ଼ିଆ ଲୋକମାନେ ତାଙ୍କୁ ଜବାବ ଦେବେ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ଗରିବଙ୍କ ଆଶା ଓ ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।